यार बात ଆମେ କରିଛେ କଣ ଭଞ୍ଜପଦାରେ କିଏ ଅଛି ଭଞ୍ଜପଦାରେ ଭଞ୍ଜପଦାରେ ହେଉଛି ଯେମିତି ଆମର ହାଇଭ୍ୟାଲି କ୍ରପରେ ଆମେ କଲର୍ କ୍ୟାପ୍ସିକମ୍ ଲଗେଇଛନ୍ତି ସେମିତି ଅନେକ ଗାଁ ହେଉଛି ଅଛି କୋରାପୁଟ ଆଇଟିଡିରେ ହେଉଛି ଆମର 9ଟା ବ୍ଲକରେ ହେଉଛି ଆମର ସବୁ ପ୍ରକାର ହେଉଛି କାମ ଚାଲିଛି ସେ କାମ କହିବାର ବର୍ତ୍ତମାନ ହେଉଛି ଆମ ପାଖରେ ହେଉଛି ଅବକାଶ ନାହିଁ ସମୟ ନାହିଁ କରିବା ପାଇଁ ଯାହା ବି ଆଜି ହେଉଛି ଆମର ଆନ୍ତର୍ଜାତିକ ମହିଳା ଦିବସ ସେ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ଆଉ ଥରେ ନିଶ୍ଚିତ ଭାବରେ ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ଆଉ ଥରେ ହେଉଛି ମୋ ମାଆମାନଙ୍କୁ ଭଉଣୀମାନଙ୍କୁ ସମସ୍ତଙ୍କୁ ହେଉଛି ଆଉ ଥରେ ଅଭିନନ୍ଦନ ଜଣାଇବି ଆଉ ଆଜିର ଗୋଟେ ସ୍ପେଶାଲ ଓକେଜନ୍ ଯେଉଁ ଆମର ରହୁଛି ସେ ସ୍ପେଶାଲ ଓକେଜନ୍ ବା ସ୍ୱତନ୍ତ୍ର ଦିବସ ସ୍ୱତନ୍ତ୍ର ଦିନ ବା ସ୍ୱତନ୍ତ୍ର ଏମିତି ଏକ ଦିବସ ଯାହାକୁ ହେଉଛି ଆମେ ସମସ୍ତେ ହେଉଛି ମନେ ରଖିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାଆମାନଙ୍କର ଭିନ୍ନ ଭିନ୍ନ ନାଁ ହେଉଛି ମାଆମାନେ ସର୍ବଦା ଆମର ମୂଳ କଥା ଗୋଟେ ଅଛି ଆପଣ ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗାଦପି କରିବେ ଯେ